ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ଦଶମ ପରୀକ୍ଷା ଦେଇସାରିଲା ପରେ ବର୍ତ୍ତମାନ ଯଦି ଆପଣ କଲେଜରେ ଆଡ଼ମିସନ୍ କରିବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର କି ଆଜି ଆପଣଙ୍କର ପବ୍ଲିଶ ହୋଇଗଲା ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ, ମାନେ ପ୍ରଥମ ସିଲେକ୍ସନ୍ର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବର୍ତ୍ତମାନ ପ୍ରକାଶ ପାଇଯାଇଛି, ଯାହାକି ଆପଣମାନେ ବର୍ତ୍ତମାନ ସାମ୍ସ ଓଡ଼ିଶାର ୱେବସାଇଟ୍କୁ ଯାଇକି ଆଣିପାରିବେ। ତ ବର୍ତ୍ତମାନ ଆସନ୍ତୁ ଜାଣିବା କି ଆପଣମାନେ କେମିତି ଦେଖିପାରିବେ ନିଜ ମେରିଟ୍ ଲିଷ୍ଟରେ ନାଁ ଅଛି କି ନାହିଁ। ତ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ, ଏବଂ ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଦେଖିପାରିବେ ଏହା କେମିତି ଆପଣଙ୍କ ମେରିଟ୍ ଲିଷ୍ଟଟି ଦେଖାଯାଏ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଭିଡ଼ିଓର ଡିସ୍କ୍ରିପସନ୍ରେ ଗୋଟିଏ ଲିଙ୍କ ଦେଇଛି, ସେହି ଲିଙ୍କରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏହି ପେଜ୍କୁ ଆସିଯିବେ। ଆପଣ ଯଦି ଡାଇରେକ୍ଟ ଯାଇକି ଆସନ୍ତି, ତାହେଲେ ଆପଣଙ୍କ ବ୍ରାଉଜର୍ ବହୁତ ଲ୍ୟାଗ୍ କରିବ, ବହୁତ ହ୍ୟାଙ୍ଗ୍ କରିବ, ଆପଣ ଏହି ୱେବସାଇଟ୍ଟିକୁ ଓପନ୍ ହିଁ କରିପାରିବେ ନାହିଁ। ତ ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି, ସେହି ଲିଙ୍କ୍ରେ ଆପଣ ଆସିକି ଏହି ପେଜ୍କୁ ଆସିଯିବେ। ଯେମିତି ଆପଣ ଏହି ପେଜ୍କୁ ଆସିଯାଆନ୍ତି, ତାହେଲେ ଏଠାରେ ଆପଣମାନଙ୍କୁ ଦେଖାଯାଉଛି ମେରିଟ୍ ଲିଷ୍ଟର ଅପ୍ସନ୍। ତ ଏହି ମେରିଟ୍ ଲିଷ୍ଟ ଅପ୍ସନ୍ରେ ଆପଣ ସର୍ବପ୍ରଥମରେ କ୍ଲିକ୍ କରିନେବେ। ଯେମିତି ଆପଣ ସର୍ବପ୍ରଥମେ ଏଠି କ୍ଲିକ୍ କରିନିଅନ୍ତି, ଆପଣଙ୍କ ସାମ୍ନାରେ ଏଠାରେ ଆପଣଙ୍କର ପ୍ରଥମ ସିଲେକ୍ସନ୍ର ଆସିଯିବ ସମସ୍ତ ଲିଷ୍ଟ। ତ ସର୍ବପ୍ରଥମରେ ଆପଣ କ'ଣ କରିବେ ନା, ଆପଣଙ୍କର କଲେଜ୍ ଟ୍ୟାବ୍ଟି ସିଲେକ୍ଟ କରିବେ। ଯଦି ଆପଣ ଭୋକେସନାଲ୍ ଏବଂ ସାଂସ୍କ୍ରିଟ୍ ପାଇଁ ଦେଇଛନ୍ତି, ତାହେଲେ ଏହିଠାରେ ଆପଣ ଭୋକେସନାଲ୍ କିମ୍ବା ସାଂସ୍କ୍ରିଟ୍ ସିଲେକ୍ଟ କରିବେ, ଏବଂ ଯଦି ଆର୍ଟ୍ସ କମର୍ସ ଆଉ ସାଇନ୍ସ ଦେଇଛନ୍ତି ଫର୍ମ, ତାହେଲେ ଆପଣ ଏଠାରେ ଜେନେରାଲ୍ ସିଲେକ୍ଟ କରିବେ। ଜେନେରାଲ୍ ସିଲେକ୍ଟ କଲା ପରେ ଆପଣ ନିଜର ଡିଷ୍ଟ୍ରିକ୍ ବା ଜିଲ୍ଲା ସିଲେକ୍ଟ କରିବେ। ତ ଏଠାରେ ମୁଁ ସମ୍ବଲପୁର ସିଲେକ୍ଟ କରିନେବି। ତ ଯେମିତି ଆପଣ ଏଠାକୁ ଆସିକି ସମ୍ବଲପୁର ସିଲେକ୍ଟ କରିନେବେ, କିମ୍ବା ଆପଣଙ୍କର ଜିଲ୍ଲା ଏଠାରେ ସିଲେକ୍ଟ କରିନେବେ, ତାପରେ ଆପଣଙ୍କୁ କଲେଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣ କଲେଜ୍ଟି ସିଲେକ୍ଟ କରିନେବେ। ତ ଏଠାରେ ମୁଁ ଗୋଟେ କଲେଜ୍ ସିଲେକ୍ଟ କରିନେଉଛି ସମ୍ବଲପୁରର। ତ ବର୍ତ୍ତମାନ ଏଠାରେ ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ କଲେଜ୍ ଏଠାରେ ଦେଖୁଛି ସିଲେକ୍ଟ କରିନେବି। ତ ବର୍ତ୍ତମାନ ଏଠାରେ ମୁଁ ଗଙ୍ଗାଧର ମେହେର ଯାହାକି GM କଲେଜ, ତାହା ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କରିନେଲା ପରେ ଆପଣଙ୍କୁ ଏଠାରେ ଷ୍ଟ୍ରିମ୍ ସିଲେକ୍ଟ କରିବାକୁ ପଡ଼ିବ। ଆର୍ଟ୍ସ କମର୍ସ ଏବଂ ସାଇନ୍ସ ଯେଉଁଟା ଆପଣ ନେଇଛନ୍ତି, ତାହା ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ଏଠାରେ ଆର୍ଟ୍ସ ସପୋଜ୍ ସିଲେକ୍ଟ କରିନେଲି। ଏମିତି ଆପଣ ସିଲେକ୍ଟ କରିସାରିଲା ପରେ ଠିକ୍ ଭାବେ ସିଲେକ୍ଟ କରିନେବେ, ଏବଂ ସିଲେକ୍ଟ କରିସାରିଲା ପରେ ଏଠାରେ ଶୋ ଅପ୍ସନ୍ ଆପଣଙ୍କୁ ଦେଖାଯାଉଛି। ତ ଏହି ଶୋ ଅପ୍ସନ୍ଟିରେ ଆପଣ କ୍ଲିକ୍ କରିନେବେ। ଏହି ଶୋ ଅପ୍ସନ୍ଟିରେ ଯେମିତି ଆପଣମାନେ କ୍ଲିକ୍ କରିନିଅନ୍ତି, ଆପଣଙ୍କ ସାମ୍ନାରେ ଆପଣଙ୍କର ପ୍ରଥମ ପର୍ଯ୍ୟାୟର ମେରିଟ୍ ଲିଷ୍ଟଟି ଆସିଯିବ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ତଳେ ଏଠାରେ ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେଇଛି, ଏବଂ ଆପଣଙ୍କ ମେରିଟ୍ ଲିଷ୍ଟ ଆସିଯାଇଛି। ତ ଏଠାରେ ଟୋଟାଲ୍ ଆପଣଙ୍କର 512ଟି ସିଟ୍ ଅଛି, ତା ମଧ୍ୟରୁ 466ଟି ସିଲେକ୍ଟ ହୋଇଛି, ସେଥିମଧ୍ୟରୁ 280ଟି ଆପଣଙ୍କର ଆର୍ଟ୍ସ ସିଲେକ୍ଟ ହୋଇଛି, ଏବଂ ଆର୍ଟ୍ସର 311ଟି ସିଟ୍ ଅଛି, ତା ମଧ୍ୟରୁ 280ଟି ସିଲେକ୍ଟ ହୋଇଛି, ଏବଂ କଟ୍ ଅଫ୍ ମାର୍କ ଏହି ବର୍ଷର ପ୍ରଥମ ସିଲେକ୍ସନ୍ରେ ଯାଇଛି 60.17%, ମାନେ 60% ପ୍ରଥମ ପର୍ଯ୍ୟାୟ ଯାଇଛି ଆର୍ଟ୍ସର କଟ୍ ଅଫ୍ ମାର୍କ। ତାପରେ ଆପଣଙ୍କ ନାମ ତଳେ ତଳେ ଦେଖାଯିବ। ତ ସର୍ବପ୍ରଥମରେ ଦେଖନ୍ତୁ ଫାର୍ଷ୍ଟ ରାଙ୍କ୍ରେ ଅଛନ୍ତି ଏମାନେ, ତାଙ୍କ ପର୍ସେଣ୍ଟେଜ୍ ଏଇ ସାଇଟ୍ରେ ଅଛି। ଏମିତି ଭାବରେ ଆପଣଙ୍କୁ ତଳେ ସ୍କ୍ରଲ୍ କରିବେ, ଆପଣଙ୍କ ନାଁ ଏଠାରେ ଦେଖିନେବେ। ଆପଣଙ୍କ ନାଁ ଏଠାରେ ଆପଣଙ୍କ ନିଜ ବାରକୋଡ଼୍ ନମ୍ବର ଫର୍ମ ଫିଲ୍ଅପ୍ରେ ଯେଉଁ ଆପଣଙ୍କ ଉପରେ ବାରକୋଡ଼୍ ଥିବ, ତା ବାରକୋଡ଼୍ ନମ୍ବର ସାଇଟ୍ରେ ଥିବ, କିମ୍ବା ଏଠାରେ ଆପଣଙ୍କ ନାଁ ଥିବ, ସବୁ ମ୍ୟାଚ୍ କରିକି ଦେଖିନେବେ। ତଳକୁ ଟିକେ ଯାଆନ୍ତୁ, ଯଦି ଆପଣଙ୍କ ପ୍ରଥମ ପେଜ୍ରେ ନାହିଁ, ତାହେଲେ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଏଠାରେ ଆପଣଙ୍କୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ସମସ୍ତ ପ୍ରକାର ପେଜ୍ ଏଠାରେ ଆପଣଙ୍କୁ ଦେଖାଯାଇଛି। ଏହିଭଳି ଭାବରେ ଆପଣ ନିଜର ଲିଷ୍ଟ ନାଁ ଅଛି କି ନାହିଁ, ଆପଣଙ୍କ ନିଜ ମୋବାଇଲ୍ ସାହାଯ୍ୟରେ ଦେଖିପାରିବେ। ତ ମୁଁ ଟୋଟାଲି ଏହି ପେଜ୍ର ଲିଙ୍କ୍ଟି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଇଟାକୁ ଆପଣ ଯାଇକି ଯାଆନ୍ତୁ, ଆରାମରେ ଗୋଟିଏ ଏହି ଲିଙ୍କ୍ରେ ପହଞ୍ଚିଯିବେ। ଆପଣ ଯଦି ଗୁଗଲ୍ରେ ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ବହୁତ ଏଠାରେ ବହୁତ ପ୍ରୋବ୍ଲେମ୍ ଆପଣଙ୍କୁ ସମସ୍ୟା କରିବା ପାଇଁ ପଡ଼ିବ। ତ ଏହାର ଲିଙ୍କ୍ ମୁଁ ଦେଇଛି, ସେଇଟାକୁ ଯାଇକି ଆପଣ ନିହାତି ଦେଖିନେବେ। ଏବଂ କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟରେ ବତେଇବେ, ଏବଂ ଆପଣ କୁହନ୍ତୁ ଆପଣଙ୍କର କୌଣସି ବି କଲେଜରେ ସିଲେକ୍ଟ ହୋଇଛି ନା ନାହିଁ। ତ ଏଠାରେ ଗୋଟେ କାମ କରିବେ, ଆପଣ ଆପଣ ଯେତେ କଲେଜରେ ଫର୍ମ ଫିଲ୍ଅପ୍ କରିଛନ୍ତି, ସମସ୍ତ କଲେଜର ଗୋଟିଏ ଗୋଟିଏ କରି ସିଲେକ୍ଟ କରିବେ, ତାପରେ ଯେ ଆପଣଙ୍କ କେଉଁ କେଉଁ କଲେଜରେ ଆସିଛି ତାହା ଏଠାରେ ଜଣା ପଡ଼ିଯିବ। ଏବଂ ଏ ଭିଡ଼ିଓଟିକୁ ନିହାତି ଲାଇକ୍ କରିକି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।